ଆଜି ଆମ ଘରକୁ ଶ୍ରୀରାମଙ୍କର ଆଶୀର୍ବାଦ ଆସି ପହଞ୍ଚିଲା। ପ୍ରଣାମ କଲି, ମନ ଖୁସିରେ ଶ୍ରୀରାମଙ୍କର ନାମ ନେଲି, ତାଙ୍କୁ ଧନ୍ୟବାଦ କଲି। ତାପରେ ମୋଦିଜୀଙ୍କୁ ବି ଅନେକ ଅନେକ ଧନ୍ୟବାଦ କହିଲି। ଜୟ ଜଗନ୍ନାଥ। ଈଶ୍ୱରଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ମମତା କହୁଛି ମୋ ଅନୁଭୂତିରୁ। ଶ୍ରୀ ରାମଚନ୍ଦ୍ରଙ୍କ କଥା ପ୍ରାୟ 500 ବର୍ଷ ହେଲାଣି। କେତେ ଯୁଦ୍ଧ, କେତେ ସଂଘର୍ଷ, କେତେ ସୈନିକ ତଥା ରାଜାଙ୍କର ଜୀବନ ଯାଇଛି, ତାର ହିସାବ ନାହିଁ। ଯାହା ହେଉ, ସେ ପ୍ରତୀକ୍ଷାର ଅନ୍ତ ହୋଇଛି, ଶୁଭ ଦିନ ଆସିଛି। ତ୍ରେତୟା ଯୁଗରେ ଏହି ଅଭିଜିତ ମୁହୂର୍ତ୍ତ ସର୍ବସିଦ୍ଧି ଯୋଗରେ ହିଁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ସେହି ଶୁଭ ଦିନଟି ଏହି 22 ତାରିଖ ସୋମବାରକୁ ହିଁ ପଡ଼ୁଛି। ସେଦିନ ସ୍ୱୟଂ ସୃଷ୍ଟିର କର୍ତ୍ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତ ସେ ସମୟ ବି ଆପେ ଆପେ ଶୁଭ ହୋଇଯିବ। ଯେବେ ଆମ ଘରେ କୌଣସି ପୂଜାପାଠ ହୁଏ, କୀର୍ତ୍ତନ ହୋମ ହୁଏ, ସବୁକିଛି ପବିତ୍ର ପରି ଲାଗେ, ସମସ୍ତଙ୍କ ମୁହଁରେ ହସ ଖେଳିଯାଏ, ସବୁ ଭୋଜନ ସ୍ୱାଦିଷ୍ଟ ହୋଇଯାଏ। ଆଉ ଏ 22 ତାରିଖ ତ ବିଶ୍ୱ ପାଇଁ ଏକ ପବିତ୍ର ଦିନ ହେବ, ଯାହାର ଶୁଭାରମ୍ଭ ବି ହୋଇସାରିଲାଣି। କେଉଁଠୁ ଧୂପ ଆସୁଛି, କେଉଁଠୁ ଦୀପ ଆସୁଛି, କେଉଁଠୁ ଫୁଲ ଢୋଲକ, ତ କେଉଁଠୁ ପ୍ରସାଦ ଆସୁଛି। ପୁଣି ଶ୍ୱଶୁର ଘରୁ ଭାର ବି ଆସି ସାରିଲାଣି। କହିବାର ମାନେ ବହୁତ ପବିତ୍ର ଦିନ ହେବାକୁ ଯାଉଛି ଏହି ଦିନଟି। ସବୁ ସହର, ଗାଁ, ମନ୍ଦିର, ସବୁ ଜାଗାରେ ଭଜନ କୀର୍ତ୍ତନ ପ୍ରସାଦ ହେବ, ରାମ ନାମ ଜପ ହେବ। ସୌଭାଗ୍ୟରୁ ଆମେ ସମସ୍ତେ ଫେରିଯିବା ସେହି ରାମ ରାଜ୍ୟକୁ, ରାମ ଦରବାରକୁ। ଆଉ ତାପରେ ଆମ ଦିନଗୁଡ଼ିକ ସତ୍ୟ ଯୁଗ ପରି ହେବ, କାହିଁକି ନା ଶ୍ରୀ ରାମଚନ୍ଦ୍ର ସ୍ୱୟଂ ଆସିଗଲେ ଆମମାନଙ୍କ ଜୀବନରେ। ସବୁଠି କେବଳ ସତ୍ୟ, ଧର୍ମ ଓ ଉତ୍ତମ କର୍ମରେ ପରିପୂର୍ଣ୍ଣ ହେବ ଆମ ସମସ୍ତଙ୍କ ଜୀବନ। ରାମ ନାମରେ ମଧୁରତା ସମସ୍ତଙ୍କୁ ଅନୁଭବ ଅଛି। ସ୍ୱୟଂ ଶିବ, ମା ପାର୍ବତୀ ଶ୍ରୀରାମଙ୍କ ନାମ ଜପ କରୁଥିଲେ। ସେଇ ନାମକୁ ଆମେ ଜପ କଲେ ଆମକୁ ବି ସତ୍ୟର ମାର୍ଗ ଦିଶିବ। ଘରେ ହନୁମାନ ଚାଳିଶା, ଶ୍ରୀ ରାମ ରକ୍ଷା ସ୍ରୋତ, ସୁନ୍ଦରକାଣ୍ଡ ପଢ଼ିବା। ଆମ ପିଲାମାନେ ବି ରାମାୟଣର ଚିତ୍ରରେ ଥିବା ଶ୍ରୀରାମଙ୍କୁ ସ୍ୱଚକ୍ଷୁରେ ଦେଖିବେ, ଅନୁଭବ କରିବେ, ବିଶ୍ୱାସ କରିବେ, ଅଭ୍ୟାସରେ ଲଗାଇବେ, ନିଶ୍ଚିତ ରୂପେ ଧର୍ମରେ ବି ଚାଲିବେ। ଏମିତି ଏକ ବୀରପୁତ୍ର, ଯିଏ ସମସ୍ତ ସଂଘର୍ଷ କରି ବିଫଳକୁ ପରାସ୍ତ କରି ଆମକୁ ଆମ ଅଧିକାର ଦେଇଛନ୍ତି। 500 ବର୍ଷ ହେଲାଣି ଶ୍ରୀରାମଙ୍କର ଅଯୋଧ୍ୟା ଥାଇ ବି ନଥିଲା ପରି। ଦେଶ ଆମର, ଅଯୋଧ୍ୟା ଆମର, ତଥାପି ଆମ ହାତ ଖାଲି ଥିଲା। କେଜାଣି କେତେ ପିଢ଼ି ସରିଲାଣି, କେତେ ଲୋକ ତାଙ୍କ ଜୀବନର 50 ବର୍ଷ କୋର୍ଟର ଲଢ଼େଇରେ ବିତେଇ ଦେଲେ। ଇତିହାସରେ ଅନେକ ପୃଷ୍ଠା ଅଛି ଯେ କେତେ ଥର ଏ ମନ୍ଦିର ଗଢ଼ିଛି ଓ ଭାଙ୍ଗିଛି। 1,74,000 ବୀରଙ୍କର ଶହୀଦ ଉପରେ ମସଜିଦ ତିଆରି ହେଲା। କେତେ ସ୍ତ୍ରୀ ଓ ସନ୍ତାନଙ୍କର ହତ୍ୟା ହେଲା। କେଉଁ ବି ସନାତନୀ ଧର୍ମ ଏ କଷ୍ଟ ସହିପାରୁ ନଥିଲେ। ସେ ମଧ୍ୟରୁ ଏ ବୀରପୁତ୍ର ଅନ୍ୟତମ। ପ୍ରଣ ନେଲେ ଏହି ବୀରପୁତ୍ର ମୋଦିଜୀ, ଆଉ ସବୁ ଠିକ୍ କଲେ, ସର୍ବୋତ୍ତମ ବ୍ୟବସ୍ଥା ବି କଲେ। ଏପରି ବ୍ୟବସ୍ଥା ତ କେବଳ ଏକ ଧର୍ମପରାୟଣ ରାମ ଭକ୍ତ ହନୁମାନ ହିଁ କରିପାରିବେ, ଶ୍ରୀରାମ ଭକ୍ତ ବାନର ସେନାମାନେ ହିଁ କରିପାରିବେ। ଏ ଦିନଟିକୁ ଏକ ସୌଭାଗ୍ୟର ଦିନ ବୋଲି ଆମେ ପାଳିବା ଆଉ ସତ୍ୟରେ ଚାଲିବା। ଆମେ ଥରେ ଏକଥା ବି ଭାବିବା ଯେ ମୋଦିଜୀ, ଯୋଗୀଜୀ ଆଉ ତାଙ୍କ ସାଙ୍ଗରେ ଥିବା ସମସ୍ତ କର୍ମଚାରୀ, ସମସ୍ତ କାରିଗର ଏ ଅସମ୍ଭବକୁ ସମ୍ଭବ କରିଛନ୍ତି। ନିଶ୍ଚିନ୍ତ ରୂପରେ ଶ୍ରୀରାମଙ୍କର ଆଶୀର୍ବାଦରୁ ସବୁ ସଫଳ ହୋଇଛନ୍ତି। ତାହେଲେ ଆମେ କ'ଣ ଆମର ଏହି ଛୋଟ ପରିବାରଟିକୁ ସତ୍ୟ ପଥରେ ନେଇପାରିବାନି, ଯେଉଁଟାର ସଫଳତା ନିଶ୍ଚିନ୍ତ ଅଛି ବୋଲି ଆମେ ଜାଣିଛୁ? ପୁଣି କାହିଁକି କାହିଁକି ଆମେ କାହା ମନରେ କଷ୍ଟ ଦେଉଛନ୍ତି, କାହା ଶରୀରରେ କଷ୍ଟ ଦେଉଛନ୍ତି? ନିଜକୁ ଟିକେ ବୁଝାନ୍ତୁ। ଦୁନିଆରେ ଅନେକ ଖୁସି ଅଛି, ଖାଲି ଟିକେ ଖୋଜିବାକୁ ପଡ଼ିବ, ଆଖି ଖୋଲିବାକୁ ପଡ଼ିବ। ସବୁଠୁ ସହଜ ପ୍ରଭୁଙ୍କର ଶରଣକୁ ଗଲେ ସଫା ବାଟ ଆପେ ଆପେ ଦିଶିବ। ଭଲ କର୍ମ କରିଛୁ ବୋଲି ମଣିଷ ଜନ୍ମ ମିଳିଛି। ଅନ୍ୟକୁ ଟିକେ ଖୁସି ଦେବା, ଅନ୍ୟର ଦୁଃଖକୁ ଟିକେ ବାଣ୍ଟିବା, ଭୁଲ ଠିକ୍ର ବାଛ ବିଚାର କରିବା, ଆଉ ଏ ଦିନଟି ପୂଜା ପାଠରେ ତଥା ନାମ ଜପରେ ଖୁସିରେ ଏକ ପୁଣ୍ୟ ଦିନ ପରି ପାଳନ କରିବା। ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା, ଯିଏ ଆମ ପାଇଁ ଏତେ ବଡ଼ ଦିନ ଆଣିଦେଲେ, ଏକ ଇତିହାସ ରଚିଦେଲେ। ଆଉ ଯେଉଁ ସମସ୍ତ କାରିଗର ଏ କାମରେ ହାତ ଦେଇଛନ୍ତି, ଅଯୋଧ୍ୟାକୁ ପୁଣି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାରେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ଏ ମନ୍ଦିର ପାଇଁ ଯୁଦ୍ଧରେ ନିଜର ଜୀବନ ଦେଇଛନ୍ତି, ତାଙ୍କର ସଦ୍ଗତି ପାଇଁ ଶ୍ରୀରାମକୁ ପ୍ରଣାମ କରି ପ୍ରାର୍ଥନା କରିବା, ତାଙ୍କ ପାଇଁ ସଦ୍ଗତିର ପ୍ରାର୍ଥନା କରିବା, ତାଙ୍କ ଉଦ୍ଦେଶ୍ୟରେ ସେଦିନ ଦୀପଟିଏ ଦେବା। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।